ମଥାକୁ ଦେଖି କାନ୍ଦୁଛନ୍ତି, ହାତକୁ ଦେଖି କାନ୍ଦୁଛନ୍ତି, ପାଦକୁ ଦେଖି ମଧ୍ୟ କାନ୍ଦୁଛନ୍ତି। କାରଣ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ ଏବଂ ପାଦରେ ଅଳତା ବି ନାହିଁ। ଚାହିଁକି ବି ସେ ଆଉ କେବେ ସିନ୍ଦୁର ପିନ୍ଧିପାରିବେ ନାହିଁ। ହଁ ଆଜ୍ଞା, ଏବେ ଏମିତି କିଛି ନିଶ୍ଚିତ ରୂପରେ ଭାବୁଥିବେ ଶହୀଦ ସୁଶାନ୍ତଙ୍କ ସ୍ତ୍ରୀ। କାନ୍ଦି କାନ୍ଦି ତାଙ୍କର ଦିନ ବି କଟିଯାଉଥିବ, ନା ଖାଉଛନ୍ତି ନା ପିଉଛନ୍ତି, ଅହରହ ସୁଶାନ୍ତଙ୍କୁ ମନେ ପକାଇ କାନ୍ଦିବାରେ ଲାଗିଛନ୍ତି ସ୍ତ୍ରୀ ପୂର୍ଣ୍ଣିମା। ପୂର୍ଣ୍ଣିମାଙ୍କ ଜୀବନ ଏବେ ଅମାବାସ୍ୟା ଅନ୍ଧାରରେ ଅନ୍ଧାରିଆ ହୋଇଯାଇଛି। ଏବେ ଆଉ ନାହାନ୍ତି ସୁଶାନ୍ତ, ହେଲେ ତାଙ୍କ ଭାବନାରେ ଦିନ ରାତି ଅହରହ ତାଙ୍କ ପଣତ ଭିଜି ଯାଉଛି। ତକିଆରେ ମୁହଁକୁ ଲୁଚାଇ ଅହରହ କାନ୍ଦିବାରେ ଲାଗିଛନ୍ତି। ପୁରୁଣା କଥାକୁ ମନେ ପକାଇ ତାଙ୍କ ଆଖିରୁ ନିଗିଡ଼ି ପଡ଼ୁଛି ଧାର ଧାର ଲୁହ। ବାହାଘରକୁ ତ ମାତ୍ର 2 ମାସ ହୋଇଥିଲା, ଏଇ ଏବେ ଏବେ ତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନବବଧୁ ବେଶରେ ସଜେଇ ହୋଇ 7 ମେଘର ଓଢ଼ଣା ଢାଙ୍କି ସୁଶାନ୍ତଙ୍କ ହାତ ଧରି ଘରକୁ ଆସିଥିଲେ। କିନ୍ତୁ ଭାଗ୍ୟ ଯେମିତି ତାର କଡ଼ଲେ ଉଠାଇ ଦେଲା, ସୁଖ ଆଡ଼ୁ ଆଖିମିଟିକା ମାରି ଦୁଃଖର ସାଗରକୁ ଠେଲି ଦେଲା। ଏସବୁ ଯେମିତି ଏବେ ପୂର୍ଣ୍ଣିମାଙ୍କ ପାଇଁ ବହୁତ ଭାରି ହୋଇପଡ଼ୁଛି, ତାଙ୍କ ମଥାରେ ଏବେ ଓଢ଼ଣାଟା ବହୁତ ଭାରି ଭାରି ଲାଗୁଛି। ଏସବୁ ଯେମିତି କଳା ସ୍ୱପ୍ନଟେ ଭଳି କଟିଯାଇଛି ପୂର୍ଣ୍ଣିମାଙ୍କ ଜୀବନରେ। ପୂର୍ଣ୍ଣିମା ଭାବିପାରୁନଥିବେ କି ଏସବୁ ତାଙ୍କ ସହ କ'ଣ ହୋଇଗଲା, ଏମିତି କେମିତି ସେ ବିଧବା ହୋଇଗଲେ, ହଠାତ୍ କେମିତି ତାଙ୍କ ମଥାରୁ ସିନ୍ଦୁର ପୋଛି ହୋଇଗଲା। ଭଗବାନ କ'ଣ ପାଇଁ ତାଙ୍କ ସହ ଏମିତି କଲେ, କ'ଣ ପାଇଁ ତାଙ୍କ ସୁଶାନ୍ତଙ୍କୁ ତାଙ୍କଠାରୁ ଛଡ଼ାଇ ନେଲେ। ଏବେ ସେ ଆଉ ଚାହିଁକି ବି ମଥାରେ ସିନ୍ଦୁର ଲଗାଇ ପାରିବେ ନାହିଁ, ସେଥିପାଇଁ ସେ ଆଇନା ଆଗରେ ତାଙ୍କ ମଥାକୁ ଦେଖି କାନ୍ଦିବାରେ ଲାଗିଛନ୍ତି। ଯଦି ଦେଖିବା ସୁଶାନ୍ତ ଏବଂ ପୂର୍ଣ୍ଣିମା ଦୀର୍ଘ 6 ବର୍ଷ ଭଲ ପାଇଲା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଯେତେବେଳେ ବାହାଘର ହୋଇଥିଲା ତାର ଠିକ୍ 2 ମାସ ପରେ ହିଁ ସୁଶାନ୍ତଙ୍କ ମୃତ୍ୟୁ ହୋଇଗଲା। ଭଲ ପାଇବା ତ ସାକାର ହେଲା, ହେଲେ ଉଭୟ ସାଙ୍ଗ ହୋଇ କିନ୍ତୁ ବର୍ଷଟି କାଟିପାରିଲେ ନାହିଁ। ଯଦି ଦେଖିବା ଝାଡ଼ଖଣ୍ଡ ଟଣ୍ଟୋ ଥାନା ଅନ୍ତର୍ଗତ କୋହ୍ଲାନ ଜଙ୍ଗଲରେ ନକ୍ସଲ ଏବଂ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ ସୁଶାନ୍ତଙ୍କ ଛାତିରେ ଗୁଳି ବାଜିଥିଲା, ଯେଉଁଥିରେ ଶହୀଦ ହୋଇଯାଇଛନ୍ତି ଓଡ଼ିଆ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ। ତେବେ ଗତ ଶନିବାର ସୁଶାନ୍ତଙ୍କ ମରଶରୀର ତାଙ୍କ ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର ତୃପ୍ତି ସ୍ୱାଦର।